ସ୍ୱାଧୀନତା, ଏହା କେବଳ ଏକ ଶବ୍ଦ ନୁହେଁ, ପରନ୍ତୁ କୋଟି କୋଟି ଭାରତୀୟଙ୍କ ସ୍ୱପ୍ନ, ସଂଘର୍ଷ ଆଉ ବଳିଦାନର ପରିଣାମ ଅଟେ। 1947 ମସିହା ଅଗଷ୍ଟ 15 ତାରିଖ। ହଁ ଆଜ୍ଞା, ଏ ହେଉଛି ସେଇ ଦିନ ଯେଉଁଦିନ ଭାରତ ଅଂଗ୍ରେଜମାନଙ୍କ କବଳରୁ ବା ତାଙ୍କ ଗୋଲାମଗିରିର ଝଞ୍ଜିରରେ ବନ୍ଧା ହୋଇଥିବାରୁ ମୁକୁଳିଥିଲା ବା ସେ ଝଞ୍ଜିରକୁ ଭାଙ୍ଗିରୁଜି ଚୁରମାର କରି ସ୍ୱାଧୀନତାର ବିଜୟ ପତାକା ଉଡ଼ାଇଥିଲା, ନିଜକୁ ବା ନିଜର ପରିଚୟକୁ ଫେରେଇ ଆଣିବା ପାଇଁ ସକ୍ଷମ ହୋଇପାରିଥିଲା। ଏହି ଦିନ ଆମକୁ ବାରମ୍ବାର ମନେ ପକାଇ ଦେଇଥାଏ କି ଆମ ଦେଶରେ ବା ଆମ ଭାରତ ବର୍ଷରେ ଜନ୍ମ ନେଇଥିବା ସେଇ ବୀର ସପୁତ୍ରମାନେ ବା ବୀର ଯବାନମାନେ ଆମେ କିଭଳି ଭାବରେ ସ୍ୱଚ୍ଛ ଜୀବନଯାପନ କରିପାରିବା ଏବଂ ଏହି ମୁକ୍ତ ଆକାଶ ତଳେ ନିଶ୍ୱାସ ପ୍ରଶ୍ୱାସ ନେଇ ବଞ୍ଚିବାର ଅଧିକାର ମଧ୍ୟ ସେ ନିଜ ଜୀବନକୁ ବାଜି ଲଗାଇ ଆମମାନଙ୍କୁ ଦେଇଯାଇଛନ୍ତି। ସେମାନଙ୍କ ଭିତରୁ ଭଗତ ସିଂ, ରାଣୀ ଲକ୍ଷ୍ମୀବାଇ, ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଏମିତି ବି ଆହୁରି ଅନେକ ଅଣଗିଣତ ନାମ ଅଛନ୍ତି ଯେଉଁମାନେ ଆମମାନଙ୍କୁ ଗୋଟିଏ ହିଁ ଶିକ୍ଷା ଦେଇଛନ୍ତି, ସ୍ୱାଧୀନତା କେବେ ମାଗଣାରେ ମିଳିନଥାଏ। ସ୍ୱାଧୀନତା ହାସଲ କରିବା ପାଇଁ ହେଲେ ରକ୍ତ ଝାଳ ବୁହାଇବାକୁ ହିଁ ପଡ଼ିଥାଏ, ତାପରେ ହିଁ ଆପଣମାନେ ସ୍ୱାଧୀନତା ହାସଲ କରିପାରିବେ। ଆଜିର ଏହି ଦିନଟିକୁ ଆମେ କେବଳ ଏକମାତ୍ର ଉତ୍ସବ ରୂପେ ନୁହେଁ, ପରନ୍ତୁ ଆମ ଦେଶ ପାଇଁ ଜୀବନ ଦେଇ ଅମର ହୋଇଯାଇଥିବା ସେଇ ବୀର ଯବାନମାନଙ୍କୁ ମନେ ପକାଇବା ସହିତ ତିରଙ୍ଗା ଉଡ଼ାଇବା ଏବଂ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରିବା ସହିତ ପଣ କରିବା, ଆମେ ଆମର ଦେଶର ସ୍ୱାଧୀନତାକୁ ବଞ୍ଚାଇବା ପାଇଁ ହର ହାଲରେ ଲଢ଼ିଯିବା, ଜୀବନର ଶେଷ ନିଶ୍ୱାସ ଥିବା ଯାଏ ମଧ୍ୟ ଲଢ଼ୁଥିବା। ହଁ ଆଜ୍ଞା, ଅଗଷ୍ଟ 15 ଆମକୁ ଶିକ୍ଷା ଦେଇଥାଏ କି ସ୍ୱତନ୍ତ୍ରତା ଅଧିକାର ନୁହେଁ, ପରନ୍ତୁ ଦାୟିତ୍ୱ ଅଟେ। ତେବେ ଆସନ୍ତୁ ଆଜିର ଏହି ସ୍ୱାଧୀନତା ଦିବସ ଅବସରରେ କେବଳ ତିରଙ୍ଗାକୁ ସମ୍ମାନ ନୁହେଁ, ନିଜର କର୍ମର ପରିଚୟ ବଳରେ ନିଜ ଭାରତ ମାତାର ନାମକୁ ଆଗକୁ ଆଗକୁ ବଢ଼େଇ ନେବା ପାଇଁ ପଣ କରିବା। ବନ୍ଦେ ମାତରମ୍।